देखंतु एठी मु आलू पराठार रेसिपीटा तैयारी करछि। आलू सिझा एठी अछि, पियाज भी भाजी थोइछि, पुदीना पत्र थोइछि, लंका गुंड थोइछि, लूण लंका गुंड लूण पुदीना पियाज एठा देखंतु धनिया पाउडर एटा हला चाट मसला एटा हला चिकेन एटा हला गरम मसला एटा हला जीरा पाउडर सब ऑलरेडी आम चकड़िया। आलू ठंडा हो गलानी चकड़ी दूची चकड़ी की मसलाटा रेडी कर सारा पर मु अटाटा गोला करके बेलिबी आ पुदीना पत्र धनिया पत्र मिसी हलदी बेट था देखो ऑलरेडी मसला रेडी हो गला। ये अटाटा ये गोला करी मसला रेडी करी पूरे बेलिकी करवा देखंतु ये बेलवा स्टार्ट कली अटा देकी बेलुची गोटे बेली गले थोई सारे आगे मसला दिहला देखो आस्ते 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 बेला चली गला। तो से गोटे प्रकार मो रेसिपी बनी देखी ये भी एमती गोटे प्रकार भी मो आलू पराठा बनाऊे से फाटे फाटबनी किंतु मसलाटा भितर रफिसीयंट से बेलिला बेले फाटी जाऊँगी बाहर जा मसला बाहर को देखा जाऊँगी किंतु एटा भितर रहिला सेमती आपको देखिली चारिटा करके आउ ये भी गोटे प्रकार करके आप देखिए यहाँ सुविधा आपको पॉइंट करदे नोट देवे तब ये हो टिप मारदेवे जेहेतु से मसला बाहर को बाहरी पार ना देखो ये रहा तीन टा कली आ गोटे गोड़ा एथरू करी तो अलरेडी मो पुआ आसिक खायापी बसीगला ये खाऊँ तार देह भल ना आलू परोटा कर थी देखते ये गोल वाला ये गोल वाला हुए ये परोटा ये सी दीटा खाऊँ टमाटो सॉस चिली सॉस आउ
ଆଳୁର ଥିଲା ଚଟଣିଟା ତାର ମଳି ମଳିକି ଦେଖେଇଲୁ ଆମ ଦେଖେଇଲୁ ତା ଦେହ ଭଲ ନାହିଁ। ଦେଖନ୍ତୁ ଏଠି ଖାଇବା ଆସିଲାଣି। ଆଉ ଦୁଇଟା ପକାଇଛି। ଦେଖନ୍ତୁ ଏଠି ଆମର ଆଜି ମଦରଙ୍ଗା ଶାଗ ଗୋଟେ ରାଇତା ହେବ। ମୁଁ ଆପଣଙ୍କୁ ସେ ରେସିପିଟା ଦେଖେଇବି କେମିତି ମୁଁ କରୁଛି। ଦେଖନ୍ତୁ ଆହୁରି ବି ଏଠି ଦୁଇଟା ପକାଇଛି। ଭାତ, ଡାଲି, ଆମ୍ବ, ଶାଗ, ମଦରଙ୍ଗା ଶାଗ ଦେଖନ୍ତୁ ବେସର ହେଇଛି। ଭାତ, ଡାଲି, ଶାଗ। ଦେଖନ୍ତୁ ଛତୁ ମସଲା ହେବ। ଛତୁ ଏଇତ ଭାଜିକି ରଖିଦେଇଛି। ତାର ମସଲା ହେଉଛି କଷି ହେଇଗଲାଣି। ହେଇଗଲାଣି ପାଣି ଟିକେ ଦେଇଦେବା। ଅଲରେଡ଼ି ପାଣି ଦିଆ ହେଇଗଲା। ତାର ଫୁଟିଗଲେ ହେଇଯିବ ଆଉ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। এইটা হচ্ছে ମାନିରା ବଢ଼ିଆ ହେଇଛି। ଏଇଟା ମାନିରା ପୁରା ବୁଚା କରିକି ଦେଇଛନ୍ତି, ପୁରା ପଶେଇକି ସେ ପେଟି ଭିତରେ ଯେ ପୁରା ଇଏ ହେଇଯାଇଛି। କରିକି ଦେଇଛନ୍ତି ଭଲ ଲାଗୁଛି ତ। ଏଇଟା ମାନିର ଆଉ ପୂଜାର ଏଇଟା ସେ ତାର ରନିଂ କରିବା ପାଇଁ ଏ ଡ୍ରେସ୍ଟା ଦେଇଛନ୍ତି। ଏ ତ ଜମାରୁ ଟୋଟାଲି ଘରୁ ବାହାରୁନି ଆଉ ରନିଂ କରିବ କ'ଣ? ଏଇଟା ଏଇ ରନିଂ କରିବା ପାଇଁ ଦେଇଛନ୍ତି। ତାର ଏଇଟା ହେଉଛି ତାର ଗଞ୍ଜି। ଏଇଟା ହେଉଛି ତାର ଗଞ୍ଜି। ଦେଖନ୍ତୁ ଲାଗୁଛି ନା? ଏଇଟା ହେଉଛି ତାର ଗଞ୍ଜି। ଏଇଟା ହେଉଛି ତାର ପ୍ୟାଣ୍ଟ ରନିଂ ଦୌଡ଼ିବା ପାଇଁ ସକାଳୁ ଦେଇଛନ୍ତି। ଏଇଟା ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ଦେଇଛନ୍ତି। ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ରନିଂ କରିବା ପାଇଁ ଆଉ କ'ଣ ଘରେ ପିନ୍ଧୁକି ଯେତେବେଳେ ଯିବୁ ରନିଂ କରିବାକୁ ଟିକେ ପିନ୍ଧିବୁ। ଏଇଟା ତୋର ଏଇଟା ସିଏ ଯେତେବେଳେ ଯିବ ବଡ଼ ଭଉଣୀ, ସାନ ଭଉଣୀ କ'ଣ କରିବ? ସିଏ ବି ତା ସହିତ ଯିବ ତ ତା ପାଇଁ ଗୋଟେ ଦେଇ ଦେଇଛନ୍ତି ଆଉ। କୁଆଡ଼େ ଯେମିତି ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆଉ ଏଇଟା ଗୋଟେ ବି ଇଏ ବି ସେଇ ଥିଲେ। ଏଇଟା ବି ଦେଖେଇ ଦେଉଛି ଟିକେ। ମୋର ଏଇଟା ବି ଭଲ ଲାଗୁଛି। ଭଲ ଲାଗୁଛି ନା? ଏଇଟା ବି ଭଲ ଲାଗୁଛି। ଦେଖେଇଦେଲି ଆଉ ଏଇଟା ବି ପ୍ୟାଣ୍ଟଟା। ଆଉ ଏଇଟା ଏ ସାବୁନ ଦେଖନ୍ତୁ। ଏ ସାବୁନର କିଛି ବି ନାହିଁ। ଦେଖ ମାନେ ଟୋଟାଲି ତାର ଇଏ ଯାଇଛି ପୁରା ଏତେ ମାନେ ଇଏ କରିଦେଇଛନ୍ତି ଯେ ଦେଖନ୍ତୁ ଇଏ ହେଉଛି 24 କ୍ୟାରେଟର ସୁନା। କାହିଁକି ନା 961 ଗୋଲ୍ଡ 961 ଗୋଲ୍ଡ ମାନେ 24 କ୍ୟାରେଟ ସୁନା ସାଙ୍ଗରେ ଏ ସାବୁନ ସମାନ। କାହିଁକିନା ଏଇଟା 95 ପଡ଼ୁଛି, ଆମର କ୍ୟାଣ୍ଟିନରେ 61 ପଡ଼ୁଛି। ସେଥିପାଇଁ ଆମ ବଡ଼ ଝିଅ ଏଇଟା ଲଗାଉଛି ଆୟୁର୍ବେଦିକ ସାବୁନଟା। ସେଥିପାଇଁ ଏଠି ମେଡ଼ିସିନ ଦୋକାନରେ ମିଳୁଛି। ଆଉ ସେଥିପାଇଁ ଆମର ପରସେଣ୍ଟ କଟୁଛି ବୋଲିକି
ସେଥିପାଇଁ ଆମର ଏ ଗୋଲ୍ଡ ସାବୁନ ଆସିଛି। କେଇଟା ଦେଇଛନ୍ତି 1 2 3 4 5